ରାଜଧାନୀରେ ଆଜି ପୁଣି ହୋଇଛି ବିଭତ୍ସ ହତ୍ୟା। ସ୍ତ୍ରୀକୁ ତଣ୍ଟି ଛିପି ମାରିଦେଇଛି ସ୍ୱାମୀ। ଭରତପୁର ରତନା ତେଲୁଗୁ ସାହି ବସ୍ତିରେ ଘଟିଯାଇଛି ଅଘଟଣ। ପତ୍ନୀ ହନ୍ତା ସ୍ୱାମୀ ସନ୍ତୋଷ ପ୍ରଧାନ ଥାନାରେ ଅଟକ ରଖିଛି ପୋଲିସ। ପାରିବାରିକ କଳହରୁ ତଣ୍ଟି ଛିପି ସ୍ତ୍ରୀକୁ ହତ୍ୟା କରିଥିବା ସୂଚନା ରହିଛି। ଭରତପୁର ରହନା ତେଲୁଗୁ ସାହି ବସ୍ତିରେ ସନ୍ତୋଷ ପରିବାର ସହ ମାସେ ହେବ ରହୁଥିଲା। ତେବେ ଭଡ଼ା ଘରେ ନିଜ ସ୍ତ୍ରୀ ସହିତ ଦିନ କାଟୁଥିଲା ସନ୍ତୋଷ, ଆଉ କାମ କରୁଥିଲା ଶ୍ରମିକ ଭାବେ। ହେଲେ ଆଜି ହଠାତ୍ ସ୍ୱାମୀ ସ୍ତ୍ରୀ ଭିତରେ କୌଣସି କଥାକୁ ନେଇ ହେଲା ଯୁକ୍ତିତର୍କ। ପରେ ସନ୍ତୋଷ ରାଗିଯାଇ ସ୍ତ୍ରୀର ତଣ୍ଟି ଛିପି ଦେଇଥିଲା। ଘଟଣାସ୍ଥଳରେ ସ୍ତ୍ରୀର ମୃତ୍ୟୁ ହୋଇଯାଇଛି। ତେବେ ଫେରାର ହେଉଥିବା ବେଳେ ଅନ୍ୟପଟେ ମାଡ଼ି ବସିଥିଲେ ଗ୍ରାମବାସୀ, ଆଉ ପୋଲିସର ଜିମା ଦେଇଥିଲେ ସନ୍ତୋଷକୁ। ଘଟଣାସ୍ଥଳରେ ପୋଲିସ ଆଉ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଏବେ ତଦନ୍ତ ଆରମ୍ଭ କରିଛି। ଘଟଣା ଘଟିବା ପୂର୍ବରୁ ସନ୍ତୋଷଙ୍କ ମା ଆଉ 14 ମାସର ପୁଅ ମଧ୍ୟ ଥିବା ଜଣାପଡ଼ିଛି। ତେବେ ଏହି ହତ୍ୟାକାଣ୍ଡରେ ମାଙ୍କ ହାତ ଥିବା ସନ୍ଦେହ ବି କରାଯାଉଛି। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରଦୀନ ଟିଭି।